ସେ ମୋ ଝିଅ ଝିଅରେ ହେଉଛି ମୋତେ ଦେଖିଲା ବେଳକୁ ପୁଣି ହଁ ଫୁଲ ଠାକୁର କ'ଣ କହିଲ? କ'ଣ କହିଲ? ହଁ ମୁଁ ଯାଉଛି ହେଲା କି ଏମିତି ହେଲେ ଆସିକି ଛାତ ଉପରକୁ ବୁଲୁଛି ମୋ ହାତଟା କ'ଣ ହେଲା ଟିକେ ଦେଖି ଆସିଛି। ଏଇ ହଉ ଦେଖିବା ଆମ ରୁମ୍ରେ ଟିକେ ଦେଖିଦେ। ଏମିତି ଆମ ରୁମ୍ କଲର୍ ଫଲର୍ କିଛି ହେଇନି, ବାସ୍ ଜଷ୍ଟ ଏମିତି ଭାବେ ରହିଯାଇଛି। କଲର୍ ହେଇନି ଆଉ ହବ ଆଉ। ଆମ ଶୋଇବା ରୁମ୍ଟା ବାସ୍ କିଛି ନାହିଁ, କିଛି ବେଶୀ କିଛି ନାହିଁ, ଏତିକ ବାସ୍ ଜିନିଷ ନା।